नमस्कार प्राइम ओडिशा सहित अपूर्व प्रथमे हेडलाइंस हेडलाइंस इज ब्रॉट यू बाय खाना कोई सा भी हो इट टेस्ट बेस्ट ओनली विद बेस्ट ड्रॉप कुकिंग ऑयल बी श्योर इट्स प्योर। शक्ति हराउछि भूताणु राज्य में कमुछि एक संक्रमण हार कमुछि वायरस लोड आईएलएस निर्देशकों सतर्कवाणी सरकार अनलॉक प्रक्रिया को गले लोके कटकणा मानिबा दरकार। हबी पिराभीर नकली प्रमाण परे आजिथ्रोमाइसिन और विटामिन सी नकली संदेह आउ 14 जिला को लंबी चिचेर केबे गिरफ हेबो नकली साम्राज्य किंगपिन घटना पछरे अछंती कि नैपेच्छ नायक किए देउछि सुरक्षा कुआडे गला दोषी विरोध में दृढ़ कार्यानुष्ठान घटनार मूल जाए जीव कि पुलिस। दस्ताविज कला खुलासा नयागढ़ में खोलला कोविड मृत्यु संख्यार गुमर अर्गस हाथ नयागढ़ सीडीएमओ दस्तखत कोविड मृतकों तालिका मिछ कौन कि सीडीएमओ जिलापा सत घोड़ा अभियान मृत्यु तथ्य लुचाइले सरकारी सहायता पाइबारु हेबे कि वंचित। इक्मो मेसीन आणिले हेले चलाइबो किए एससीबी रे नाहंती मेसीन चलाइबा पई प्रशिक्षित मानव संबल डीएमईटी कहितले टेक्निशियन नाहंती बयान उपरे मोहर मारिले वरिष्ठ चिकित्सक राज्यवासी को इक्मो नारे भुआ बुलाउछंती कि राज्य सरकार। महामारी समय रे सामना को आसला रोगी शोषणर चित्र 2.5 लाख टंका घंटा घंटा धरी शबक को बंधा रखिले घरोई हॉस्पिटल कर्तृपक्ष गणमाध्यम हस्तक्षेप पर बीएमसी को मृतदेह हस्तांतर प्रश्न शब छाड़ को गणमाध्यम हस्तक्षेप कहीं जरूरी। कोरोना काल में अनाथ शैशवों कहानी बापा माँ छेउंड होगापर भौणी कहुची कुनी भाई को छोटू बड़ मुँह करेंगे बालेश्वर केन्दुझर आसला हृदय विदारक चित्र प्रश्न एम कथा बुझे किए। पंचायतराज सचिव धरले राज्य सरकार को कारसादी पीएम आवास योजन पुरुणा तालिका दे लोकों भुआ बुलाउं सरकार 2021-22 आर्थिक वर्ष केन्द्र दे 8,17,000 घर आवंटन नहीं विरोधी उठाइले प्रश्न। देखवा संपूर्ण खबर शक्ति हराउछि वायरस कमुछि इन्फेक्शन रे वायरस लोड आईएलएस निर्देशक कहते संक्रमण हार कमिबा सय वायरस लोड भी कमी टीकाकरण और वायरस परिवर्तित संक्रमण थर्ड वेव उपरे निर्भर करे। सबरे राज्य में बढ़ुची ग्रीन जोन कमुची रेड जोन जिला संख्या डीएमईटी सूचना अनुसार परिस्थिति को लक्ष्य कर समीक्षा करनलक नहीं निष्पत्ति निया भूताणु हराउछि संक्रमण क्षमता शक्ति हराउछि वायरस संक्रमण हार कमिबा सह वायरस लोड भी कमिछे। आईएलएस निर्देशक अजय परिडा कहते सिटी वैल्यू पूर्वरु 14-15% थिबा बेले एबे 28 पाखापाखि रहुछे। सरकार अनलॉक प्रक्रिया को गले कोविड कटकणा मानिबा आवश्यक नहले पुणी थरे संक्रमण बढ़ी पारे। कोविड कटकणा टीकाकरण और वायरस परिवर्तित संक्रमण थर्ड वेव उपर निर्भर कर वायरस म्यूटांट परिवर्तन होउछे आगक भी परिवर्तन हो पारे बोली कहिसेंति आईएलएस निर्देशक। पीक समय पहुंचीला सेकेंड वेव रे सेतबेले आमको बहुत कम सिटी वैल्यू मिलुथला जेमिते 14-15-16 आर भीतर मिलुथला किंतु एबे जो सैंपल गुडा टेस्ट होउछे तार जो सिटी वैल्यूटा बढ़िकी 27-28 किंवा 30 पाखापाखि पड़ेगला जोटा कि आपड़ा कहते हैं वायरस लोडटा इनफेक्शन जो एबिकार इनफेक्शन वायरस लोडटा कम अच्छे। दुर्बल होउछि द्वितीय लहर तलमुहा होउछि कोरोना ग्राफ राज्य में संक्रमण हार मध्य ह्रास पाउछि
ହେଲେ ଏବେ ବି ଖୋର୍ଦ୍ଧା, କଟକ, ପୁରୀ, ଯାଜପୁର, ଅନୁଗୁଳ, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଖୋର୍ଦ୍ଧା ଓ କଟକ ଜିଲ୍ଲା ସହ ଯାଜପୁର ଜିଲ୍ଲାରୁ ମଧ୍ୟ ଅଧିକ ପଜିଟିଭ୍ ଆସୁଛି। ଖୋର୍ଦ୍ଧାରେ ଆକ୍ଟିଭ୍ କେସ୍ 8236 ରହିଛି, କଟକରେ 5245 ଓ ଯାଜପୁରରେ ଆକ୍ଟିଭ୍ କେସ୍ ରହିଛି 4172। ରଜ ପରେ ଗ୍ରୀନ୍ ଜୋନ୍ ଜିଲ୍ଲାରେ ଅନ୍ଲକ୍ ହୋଇପାରେ। ଡିଏମ୍ଇଟି କହିଛନ୍ତି ଅନ୍ଲକ୍ ସଂକ୍ରମିତଙ୍କ ସଂଖ୍ୟା ଓ ଲୋକଙ୍କ ବ୍ୟବହାର ଉପରେ ନିର୍ଭର କରୁଛି। ପରିସ୍ଥିତିକୁ ଲକ୍ଷ୍ୟ କରି ସମୀକ୍ଷା କରାଯିବ। ଅନ୍ଲକ୍ କଲେ ସଂକ୍ରମଣ ଆଉଥରେ ହେବାର ସମ୍ଭାବନା ଉପରେ ଅନୁଧ୍ୟାନ କରାଯିବ, ତାପରେ ସରକାର ପଦକ୍ଷେପ ନେବେ। ଲକ୍ଡାଉନ୍ ଅନ୍ଲକ୍ ପ୍ରକ୍ରିୟା ତ ଗୋଟେ ନିୟମିତ ପ୍ରକ୍ରିୟା ଡ୍ୟୁରିଂ ପ୍ୟାଣ୍ଡେମିକ୍ସ, ସେଇଟା ପରିସ୍ଥିତିକୁ ଆକଳନ କରିକି ସେଇଟା ନିଷ୍ପତ୍ତି ନିଆଯାଏ। ତେଣୁ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯେ ସରକାର ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି, ସେ ବି ବାରମ୍ବାର ମାନେ ନିୟମିତ ଭାବରେ ସମୀକ୍ଷା କରୁଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ଏ ପଦକ୍ଷେପ ନେବେ, ଅନ୍ଲକ୍ର ପଦକ୍ଷେପ ନେବେ। ଆସନ୍ତା 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ରହିଛି ଲକ୍ଡାଉନ୍ 3.0 କଟକଣା, ଏହାପରେ ଗ୍ରୀନ୍ ଜୋନ୍ ଜିଲ୍ଲାରେ ଅନ୍ଲକ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ। ପଜିଟିଭିଟି ରେଟ୍ ଅଧିକ ରହୁଥିବା 7ଟି ଜିଲ୍ଲାରେ କଟକଣା ବଳବତ୍ତର ରଖାଯାଇପାରେ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ନୟାଗଡ଼ ସତ କୋଭିଡ୍ର ମିଛ ରିପୋର୍ଟର ଖୋଲିଲା କୁମର, ଅର୍ଗସ ହାତରେ ଲାଗିଛି ଦସ୍ତାବିଜ। ସିଡିଏମ୍ଓଙ୍କ ଦସ୍ତଖତ ଥିବା ଡକ୍ୟୁମେଣ୍ଟ କହୁଛି ଯେ ମେ 31 ସୁଦ୍ଧା ଜିଲ୍ଲାର କୋଭିଡ୍ ମୃତ୍ୟୁ ସଂଖ୍ୟା 117। ରାଜ୍ୟ ସରକାରଙ୍କ ତଥ୍ୟ କହୁଛି ମୃତକଙ୍କ ସଂଖ୍ୟା ମାତ୍ର 54। ଏହି ଦସ୍ତାବିଜ ଜିଲ୍ଲାପାଳଙ୍କ ମିଛକୁ ବି ପଦାରେ ପକାଇଛି। ରାଜ୍ୟ ସରକାର ବାହାବା ନେବା ପାଇଁ କୋଭିଡ୍ ମୃତକଙ୍କ ପରିବାର ସହିତ କିଭଳି ଧୋକା କରୁଛନ୍ତି ନୟାଗଡ଼ ହେଉଛି ତାର ବଡ଼ ଉଦାହରଣ। ନ କି 54 ନୁହେଁ, 117। ସତ ମୃତ୍ୟୁ ମିଛ ରିପୋର୍ଟର ସାଂଘାତିକ ଖେଳ, ଧରା ପଡ଼ିଗଲା ନୟାଗଡ଼ ଜିଲ୍ଲାପାଳଙ୍କ ମିଛ, କାହା ଇସାରାରେ ତଥ୍ୟ ଲୁଚାଇଲେ ଜିଲ୍ଲାପାଳ, ନୟାଗଡ଼ରେ ମିଛ ଘୋଡ଼ା ଅଭିଯାନର ପର୍ଦ୍ଦାଫାସ। ସିଡିଏମ୍ଓଙ୍କ ଦସ୍ତଖତ ଥିବା ପ୍ରମାଣ ଅର୍ଗସ ହାତରେ, କୋଭିଡ୍ ମୃତକଙ୍କ ପରିବାର ସହିତ କାହିଁକି ଏ ଧୋକା? ଅର୍ଗସ ହାତରେ ଲାଗିଥିବା ଏ ଏକ୍ସକ୍ଲୁସିଭ ଦସ୍ତାବିଜ ଉପରେ ନଜର ପକାନ୍ତୁ। ଏଥିରେ ନୟାଗଡ଼ ଜିଲ୍ଲାରେ 2021ରେ କୋଭିଡ୍ରେ ପ୍ରାଣ ହରାଇଥିବା ମୃତକଙ୍କ ନାଁ, ଗାଁ, ଠିକଣା, ମୃତ୍ୟୁର ତାରିଖ ସବୁ ଲେଖାଯାଇଛି। ଆଉ 31 ମେ ସୁଦ୍ଧା ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ହେଉଛି 117। ଏଥିରେ ନୟାଗଡ଼ ସିଡିଏମ୍ଓଙ୍କ ଦସ୍ତଖତ ବି ରହିଛି। ହେଲେ ଦେଖନ୍ତୁ ଓଡ଼ିଶା କୋଭିଡ୍ ଡ୍ୟାସବୋର୍ଡରେ ସଂଖ୍ୟା କେତେ, ମୋଟ ମୃତ୍ୟୁ ସଂଖ୍ୟା ମାତ୍ର 54, ତାହା ପୁଣି ପ୍ରଥମ ଓ ଦ୍ୱିତୀୟ ଲହରକୁ ମିଶାଇ ସଂଖ୍ୟା ଲୁଚାର ଏହି ଷଡ଼ଯନ୍ତ୍ରର ଖୁଲାସା କରିଥିଲା ଅର୍ଗସ। ତାପରେ ନୟାଗଡ଼ ସିଡିଏମ୍ଓ ଶକ୍ତି ପ୍ରସାଦ ମିଶ୍ର କ'ଣ କହୁଛନ୍ତି ଶୁଣନ୍ତୁ। ମୋ ପାଖରେ କିଛି ଖବର ନାହିଁ, ସବୁ କ୍ଷେତ୍ର ନେଇଯାଇଛନ୍ତି ଆଡମିନିଷ୍ଟ୍ରେସନ ବାଲା, ସେମାନେ କହିଲେ ଆମେ କରିବୁ, ଆପଣ କିଛି କରିବେନି, ୟୁ ଆର୍ ନଟ୍ ଅଥରାଇଜ୍ ବୋଲି କହି ସବୁ ଆଗକୁ ନେଇଯାଇଛି। କିଏ କହିଲା ଗୁଡା ସେଟା ସବୁ ଦେଖ ମିଛ କଥା ଗୁଡା, ଫିଗର ଗୁଡା ସବୁ ଗଲତ ଫିଗର ଆପଣଙ୍କୁ କିଏ ଗୋଟେ କହିଛି? ସ୍ପଷ୍ଟ ଉଲ୍ଲେଖ ଥିବା ସବୁ ତଥ୍ୟ ମିଛ, ଘଣ୍ଟ ମିଛ, ଘୋଡ଼ା ଅଭିଯାନ କାହିଁକି? ଏହି ଅଭିଯାନରେ ସାମିଲ ହୋଇଛନ୍ତି ଖୋଦ ନୟାଗଡ଼ ଜିଲ୍ଲାପାଳ ପୋମା ଟୁଡୁ। ଆଉ ଯୋଉ ତଥ୍ୟଟା ଆପଣ କହୁଛନ୍ତି ଡିଏସ୍ଏସ୍ଙ୍କ ପାଖରେ ଅଛି, ସେଟା ହଉଛି ଟୋଟାଲ ଡେଥ ଡ୍ୟୁରିଂ ଦି କୋଭିଡ୍ ପିରିୟଡ୍। ଜିଲ୍ଲାପାଳ ମ୍ୟାଡାମ କହୁଛନ୍ତି କୋଭିଡ୍ ସମୟରେ ମୃତ୍ୟୁ ହୋଇଥିବା ତାଲିକା, ହେଲେ ଏ ତାଲିକାରେ ଲେଖାଯାଇଛି କି କୋଭିଡ୍ ଓ ସନ୍ଦିଗ୍ଧ କୋଭିଡ୍ରେ ମୃତ୍ୟୁ, ତାହେଲେ ଜିଲ୍ଲାପାଳଙ୍କ ଏ ମିଛ ବୟାନ କାହିଁକି? ଭାବମୂର୍ତ୍ତିକୁ ବଞ୍ଚାଇବା ପାଇଁ ସରକାରଙ୍କ ଇଏ କି ପ୍ରୟାସ? ପ୍ରକୃତ ମୃତ୍ୟୁ ସଂଖ୍ୟା ନ ଆସିଲେ କିଭଳି ମିଳିବ ସହାୟତା ରାଶି? କୋଭିଡ୍ ପରିଚାଳନାରେ ବାହାବା ନେବା ପାଇଁ ଇଏ ଷଡ଼ଯନ୍ତ୍ର ନୁହେଁ କି? ସରକାରଙ୍କର ସାଙ୍ଘାତିକ ମିଛ ଧରା ପଡିଛି ନୟାଗଡ଼ରେ। ନୟାଗଡ଼ ହଉଛି ଗୋଟେ ଛୋଟ ଜିଲ୍ଲା, 8ଟି ବ୍ଲକକୁ ନେଇକି ନୟାଗଡ଼, 12.5 ଲକ୍ଷ ଲୋକଙ୍କର ସହିମାନ, 12.5 ଲକ୍ଷ ଲୋକଙ୍କର ଜୀବନ ଜୀବିକାକୁ ନେଇକିରି ଯୋଉ ଖେଳ ଖେଳୁଛନ୍ତି ସରକାର, ନିଶ୍ଚିତ ଭାବରେ ଆମେ କହିବୁ। କେବଳ ନୟାଗଡ଼ ନୁହେଁ, ନୂଆପଡ଼ା, ସମ୍ବଲପୁର, କଟକ, ଭୁବନେଶ୍ୱର ବି ଆସିଛି
मृत्यु संख्या घोड़ार सांघातिक षड्यंत्र चित्र जार खुलासा करगस नयगढ़ शिवराम महापात्र रिपोर्ट अर्गस। आपण देखुं प्राइम ओडिशा आगुक रही आहरी अनेक गुरुत्वपूर्ण खबर ताप नजर पकाइबा ब्रेक पर। ब्रेक पर स्वागत। बड़ खबर जहाँ वर्तमान समय आसी पहुंचुची नकली कोरोना मेडिसिन को नहीं घटनार क्राइमवाच तदंत निर्देश देते मुख्यमंत्री नवीन पटनायक। राज्यर विभिन्न स्थानों नकली कोरोना मेडिसिन मिलवा पर क्राइमब्रांच तदंत देते मुख्यमंत्री नवीन पटनायक। जहाँ बड़ खबर वर्तमान समय आसी पहुंचुची भुवनेश्वर कटक संबलपुर राउरकेला आदि अंचल नकली मेडिसिन मिलवा पर सारा राज्य में हईचे सृष्टि होता आ नकली खोलताड़ कर क्राइमब्रांच। नकली मेडिसिन पछरे क्यों के माने अछंती क्यों रैकेट काम करुछि क्यों माने किंग पिंग सेमानकु धरिबा पई मुख्यमंत्री नवीन पटनायक क्राइमब्रांच तदंत निर्देश देते। बड़ खबर जहाँ वर्तमान समय आसी पहुंचुची राज्यर विभिन्न स्थानों कोरोना नकली मेडिसिन जबत होगा पर सामनाकु आसिबा पर घटना मुख्यमंत्री नवीन पटनायक यार क्राइमब्रांच तदंत निर्देश देते। दिव्यज्योति महांती आम प्रतिनिधि फोनलाइन अच्छा अधिक सूचना पर दिव्यज्योति केउटना केउठी घटना सामना को आसवा पर पूरा राज्य में यह चर्चा जोर धरी गोटे पर गोटे सहर गोटे पर गोटे अंचल यह जबत होपरिहार्य हो पड़ता है निष्पत्ति नेबा राज्य सरकार को बाध्य कर। देखो अपूर्वन सर लगातार भाव चार दिन हम राज्य विभिन्न प्रांत कोरोनार नकली मेडिसिन जबत होगा राज्य तमाम हईचे सृष्टि कर राज्य बाहर को लंबी एक आज निजे स्पष्ट कर ड्रग्स कंट्रोलर जहाक नहीं गोटे प्रकार मुख्यमंत्री आज बड़ घोषणा कर जो तदंत निर्देश सीधा साल क्राइमब्रांच को दिखाई किंतु क्राइमब्रांच के सफल होता प्रश्न सृष्टि होती कारण पूर्व देखिए एक गोटी घटन क्राइमब्रांच तदंत निर्देश दिखाई जार कौन सफल अनुधान सामना को आसपार नहीं क्राइमब्रांच शिथिल हो जाए परवर्त समय जहां बर्तमान प्रश्न सृष्टि होती है घटना जो क्राइमब्रांच तदंत दि जाइए क्राइमब्रांच को भार दिखाई क्राइमब्रांच के सुचारू रूपे घटनार क्षय जर्यंत पहुंचे किए प्रकृत घटना पथे रही खोल बाहर कर सब बड़ कथा। आप देखु राज्य 14 जिले में बर्तमान नकली कोरोना मेडिसिन बाहरी विशेषकर फाविपिराविर जो प्रकृत मेडिसिन जहां कह कोरोनार महौषधि कह तार कटक गोटे प्रकार चेर रही ये ही मूल कटक रु हिंसा और कटक रु ग्वालियर पर्यंत ये चेर लंबी था जहाँ को तीन दिन तले विभिन्न राज्य सरकार ओडिशा को परामर्श देवा तदंत कराइला और जांच करा कहपर जे यहाँ बाहर कराइला किंतु परवर्त समय आप देखिए बलांगीर हो कि अन्य तमाम जगार कोरोनार ये जो नकली मेडिसिन बाहरी सामना को आसी जो थे विटामिन सी रही आजि समय आसन रही भाई पाखापाखि 9 मेडिसिन रही जहां संपूर्ण भाव भेजाल होती बर्तमान सन्देह हो सन्देह अधिक घनीभूत होते 14 जिला को अतिक्रम कर राज्य विभिन्न प्रांत में यार खबर आसूची और ड्रग्स कंट्रोलर के सचेतन थे किभली काम करते नहीं प्रश्न सृष्टि होती राज्य सरकार किसी दिन तले ड्रग्स कंट्रोलर और पुलिस विभाग को मिलित उद्यम चढ़ाऊ कर सबू जिले चढ़ाऊ जारी रखा सहित तदंत रिपोर्ट शीघ्र हस्तांतर करने कहला कि यार भितर तीन दिन बीती जाते कौन तदंतर सठिक दिग सामना को आसी पारे जहां को नहीं मुख्यमंत्री आज एभली एक बड़ घोषणा कर क्राइमब्रांच को यार भार दिखाई किंतु क्राइमब्रांच के सफलता सह यार क्राइमब्रांच के सफल होती बर्तमान नजर कारण पूर्व अनेक एभली घटना रही जार क्राइमब्रांच तदंत निर्देश दि जाइए कि परवर्त मुहूर्त एपर्तंत कौन रिजल्ट सामना को आसी ना राज्य तमाम चित्र सामना को आसी नकली कोरोना मेडिसिन जबत करा ड्रग्स कंट्रोलर स्वीकार करते जहाँ सूचना आसी पहुंची जे राज्य बाहर को लंबी था चेर क्यों माने किंग पिन क्यों माने यहाँ पचर रही किए सुरक्षा देउछे तमाम घटनार तदंत कर वर्तमान क्राइमब्रांच क्राइमब्रांच तदंत निर्देश देते मुख्यमंत्री नवीन पटनायक कि बड़ प्रश्न जे क्राइमब्रांच ये घटनार मूल में पहुंची पार तो जो माने किंग पिन अच्छा जो माने ये नकली कारबार कला नायक अच्छा महानायक अच्छा से पाखे पहुंची पार कि ना क्राइमब्रांच ता बड़ प्रश्न सृष्टि करिछि किंतु बड़ खबर जहाँ वर्तमान समय जे नकली कोरोना मेडिसिन रो खोलताड़ करिबो क्राइमब्रांच ए सूचना बा ए निर्देश दैछन्ते मुख्यमंत्री नवीन पटनायक। मेसीन आसिबो हेले मेसीन चलाइबा पई नाहंती मानव संबल ए अवस्था अति गुरुतर कोरोना रोगी चिकित्सा पई आवश्यक इक्मो क्षेत्र में कटक बड़ डाक्तरखाना को आसिबो 6 इक्मो मेसीन हेले एथिपाई बड़ डाक्तरखाना नहांती डाक्तर और टेक्नीशियन
5 ବର୍ଷ ତଳେ ଲିଭର ପ୍ରତିରୋପଣ ୟୁନିଟ୍ ପାଇଁ ଆସିଥିବା 8 କୋଟି ଇକ୍ୱିପମେଣ୍ଟ ଏବେ କୋମାରେ ଅଛି। ଇକ୍ମୋ କ୍ଷେତ୍ରରେ ସେୟା ହେବ ନାହିଁ ତ, ରାଜ୍ୟବାସୀଙ୍କୁ ଇଏ ଇକ୍ମୋ ଠକାମି ନୁହେଁ କି? ଅର୍ଗସର ଏକ୍ସକ୍ଲୁସିଭ ରିପୋର୍ଟ। ଇକ୍ମୋ ମେସିନ୍ ତ ଆସିବ, ହେଲେ ଚଲାଇବ କିଏ? କାହିଁକି ରାଜ୍ୟବାସୀଙ୍କୁ ଇକ୍ମୋ ଠକାମି? କଟକ ବଡ଼ ଡାକ୍ତରଖାନାରେ ନାହାନ୍ତି ମେସିନ୍ ଚଲାଇବା ପାଇଁ ମାନବ ସମ୍ବଳ। ଡିଏମିଟିଙ୍କ ବୟାନ ଉପରେ ବରିଷ୍ଠ ଚିକିତ୍ସକଙ୍କ ମୋହର। ରାଜ୍ୟବାସୀଙ୍କୁ ଇକ୍ମୋ ନାଁରେ ଭୁଆଁ ବୁଲାଉଛନ୍ତି କି ସରକାର? ଲିଭର ପ୍ରତିରୋପଣ ମେସିନ୍ ଭଳି ଇକ୍ମୋ ବି ରହିଯିବନି ତ କୋମାରେ? ଜଣଙ୍କ ପରେ ଜଣେ କୋଭିଡ୍ ରୋଗୀଙ୍କୁ ବାହାର ରାଜ୍ୟକୁ କରାଯାଉଛି ଏୟାରଲିଫ୍ଟ। କରୋନାରେ ଗୁରୁତର ହେବା ପରେ ଫୁସ୍ଫୁସ୍ ହେଉଛି କ୍ଷତିଗ୍ରସ୍ତ। ରୋଗୀଙ୍କୁ ବଞ୍ଚାଇବା ପାଇଁ ଦରକାର ଇକ୍ମୋ ମେସିନ୍। ରାଜ୍ୟରେ ନଥିଲା, ଏବେ ଆସୁଛି। କଟକ ବଡ଼ ଡାକ୍ତରଖାନାରେ ରହିବ 6 ଇକ୍ମୋ ମେସିନ୍। କଟକ ସହ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ଏ ମେସିନ୍ ପାଇଁ ଉଠିଲାଣି ଦାବି। ହେଲେ ବଡ଼ ପ୍ରଶ୍ନ, ବଡ଼ ଡାକ୍ତରଖାନାରେ ମେସିନ୍ ଚଳାଇବା ପାଇଁ ମାନବ ସମ୍ବଳ ଅଛି ତ? ଗୁରୁତ୍ୱପୂର୍ଣ୍ଣ ସିଟି ଭିଏସ୍ ଡିପାର୍ଟମେଣ୍ଟରେ 4 ପ୍ରଫେସର, ଆସୋସିଏଟ୍ ପ୍ରଫେସର ଓ ଆସିଷ୍ଟାଣ୍ଟ ପ୍ରଫେସର ନାହାନ୍ତି, ପଦ ଖାଲି। ଟେକ୍ନିସିଆନ୍ ବି ନାହାନ୍ତି ଅପରେଟ୍ କରିବା ପାଇଁ। ପ୍ରତି ରୋଗୀ ପାଇଁ 5-6 ପ୍ରଶିକ୍ଷିତ ମାନବ ସମ୍ବଳ ଦରକାର। କେଉଁଠୁ ଆସିବେ ଟ୍ରେନ୍ ଟେକ୍ନିସିଆନ୍? ମାନବ ସମ୍ବଳର ଅଭାବ ନେଇ ଡିଏମ୍ଇଟି ଯେଉଁ କଥା କହିଥିଲେ, ତାକୁ ମୋହର ଲଗାଇଛନ୍ତି କଟକର ବରିଷ୍ଠ ଚିକିତ୍ସକ। ସେ ବିଷୟରେ ବି ମାନେ ପ୍ରସ୍ତୁତିକରଣ ସରିଛି, ଟେକ୍ନିକାଲ କମିଟି ମିଟିଂ ସରିଛି, ଟେଣ୍ଡର ପାଇଁ କୁହାହେଇଛି। ଏ ମେସିନ୍ ଗୁଡ଼ା ତ ଭାରତରେ ତିଆରି ହେଉନି, ବାହାରୁ ଇମ୍ପୋର୍ଟ ହେଇକି ଆସିବ, ତେଣୁ କିଛି ସମୟ ଲାଗିବ। ୟୁନିଟ୍ରେ ଅନ୍ତତଃ 5-4 ପ୍ରକାର ଡାକ୍ତର ରହିବେ, ଯେଉଁମାନେ କି ସେଥିରେ ସ୍ପେଶାଲାଇଜ୍ କରିଛନ୍ତି ବା ସେଥିରେ ଟ୍ରେନ୍ଡ। ତା ସାଙ୍ଗେ ପାରାମେଡ଼ିକାଲ ଭିତରୁ ପରଫ୍ୟୁଜନିଷ୍ଟ, ଟ୍ରେନ୍ ନର୍ସ, ଆଇସିୟୁ ନର୍ସ, ଏମାନେ ସବୁ ରହିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ୟୁନିଟ୍ଟି କରିବାକୁ ହେଲେ ସେଥିରେ ମେସିନ୍ ସାଙ୍ଗରେ ଆନୁଷାଙ୍ଗିକ କେବଳ ଭିତ୍ତିଭୂମି ନୁହେଁ, ଯେଉଁଟା କୁହାଯାଏ ମାନବ ସମ୍ବଳ ବା ହ୍ୟୁମାନ୍ ରିସୋର୍ସେସ୍, ଯାହା ଯାହା ମୁଁ କହିଲି ବର୍ତ୍ତମାନ, ଏଇଟା ନିହାତି ଦରକାର। 8 ଘଣ୍ଟିଆ ଡ୍ୟୁଟି ସିଫ୍ଟରେ ରହିବେ ପରଫ୍ୟୁଜନିଷ୍ଟ, ଆଇସିୟୁ ନର୍ସ, ଇଣ୍ଟେନ୍ସିଭିଷ୍ଟ, ତେଣୁ ଏହା ପାଇଁକା ମାନବ ସମ୍ବଳ ନିଶ୍ଚୟ ବହୁତ ଦରକାର, ଯେଉଁଟାକି ହୁଏତ ବର୍ତ୍ତମାନ ନାହିଁ। ଫାର୍ଷ୍ଟ ହେଲା ମେସିନ୍ର ଆଭେଲେବିଲିଟି ହେବ, ସେକେଣ୍ଡ ହେଲା ଟେକ୍ନିସିଆନ୍ ଦରକାର, ଯେମିତି ଆମ କାର୍ଡ଼ିଓଥୋରାସିକ୍ ଡିପାର୍ଟମେଣ୍ଟରେ ହାର୍ଟରେ ଟେକ୍ନିସିଆନ୍ ଦରକାର, ପ୍ଲସ୍ ଷ୍ଟାଫ୍ ଦରକାର, ପ୍ଲସ୍ ଡକ୍ଟର ଦରକାର, ଆନେସ୍ଥେସିଆ ଡକ୍ଟର ଦରକାର। ଆନେସ୍ଥେସିଆ ଡକ୍ଟର ଷ୍ଟାଫ୍ ଆମର ଆଭେଲେବୁଲ୍ ଅଛନ୍ତି, କିନ୍ତୁ ଫାର୍ଷ୍ଟ ଥିଙ୍ଗ୍ ହେଲା ମେସିନ୍ର ପ୍ରୋକ୍ୟୁରମେଣ୍ଟ ଇଜ୍ ଭେରି ଇମ୍ପୋର୍ଟାଣ୍ଟ। ପ୍ରଶ୍ନ, ଇକ୍ମୋ ନାଁରେ ରାଜ୍ୟବାସୀଙ୍କୁ ଇଏ ଠକାମି ନୁହେଁ କି? ଭୁଆଁ ବୁଲାଉଛନ୍ତି କି ରାଜ୍ୟ ସରକାର? ଯେମିତି ଭୁଆଁ ବୁଲାଇଥିଲେ ଲିଭର ପ୍ରତିରୋପଣ ୟୁନିଟ୍ରେ, 22 କୋଟିର ଏହି ୟୁନିଟ୍ ପାଇଁ 8 କୋଟି ଟଙ୍କାର ଇକ୍ୱିପମେଣ୍ଟ ବି ଆସିଥିଲା। ତାଲିମ ପାଇଁ ଡାକ୍ତରମାନେ ବାହାରକୁ ବି ଗଲେ। 5 ବର୍ଷ ପରେ ଏ ୟୁନିଟ୍ ଏବେ କୋମାରେ। ଇକ୍ମୋ କ୍ଷେତ୍ରରେ ସେୟା ହେବନି ତ? ସେପଟେ ମାନବ ସମ୍ବଳଙ୍କ ତାଲିମ ଉପରେ ଗୁରୁତ୍ୱ ଦିଆଯିବା ଦରକାର ବୋଲି ଏକ୍ସପର୍ଟ କହିଛନ୍ତି। ସେଇଠି ହସ୍ପିଟାଲରେ ମେସିନ୍ ଥିବା ଦରକାର, ଆଉ ଇକ୍ମୋ ଯେଉଁ ଟ୍ରିଟମେଣ୍ଟରେ ଟ୍ରେଣ୍ଡ ଥିବା ଦରକାର, ଯିଏ ବି ହଉ, ପରଫ୍ୟୁଜନିଷ୍ଟ ହୁଅନ୍ତୁ, ଡକ୍ଟର ହୁଅନ୍ତୁ ବା ଷ୍ଟାଫ୍ ନର୍ସ ହୁଅନ୍ତୁ। ମୁଁ କହିଲା ମେସିନ୍ ଯଦି ଆମେ ଆଣିକି ଖାଲି ଗୋଟେ ହସ୍ପିଟାଲ ଇନଷ୍ଟଲ୍ କରିବା, ସେଥିରେ କେବେ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇପାରିବ ନାହିଁ। ତା ପାଇଁ ମେନ୍ ପାୱାରଟି ନିହାତି ଦରକାର। ମୁଁ ଯେଉଁ କହିଲି ଆପଣଙ୍କୁ, ଯାହା ଯାହା ମେନ୍ ପାୱାର ଯେଉଁ ଯେଉଁମାନଙ୍କର ଭୂମିକା ଅଛି ଇକ୍ମୋ ଟ୍ରିଟମେଣ୍ଟରେ, ସେମାନେ ଯଦି ନ ରହିବେ ଇକ୍ମୋ ପ୍ରୋସେସ୍ଟା ଷ୍ଟାର୍ଟ ହେଇପାରିବନି। କ'ଣ ଏବେ ବଡ଼ ପ୍ରଶ୍ନ, ବଡ଼ ଡାକ୍ତରଖାନାରେ କିଏ ଚଲାଇବ ଇକ୍ମୋ ମେସିନ୍? କେବେ ଦିଆଯିବ ସେମାନଙ୍କୁ ତାଲିମ, ନା ବାହାରୁ ଅଣାଯିବ ମ୍ୟାନ୍ ପାୱାର? ରାଜ୍ୟକୁ କାହିଁକି ଆଗରୁ ଅଣାଯାଇ ନଥିଲା ଇକ୍ମୋ ମେସିନ୍? ଏହା ବାହାଘର ବେଳେ ବାଇଗଣ ରୁଆ ନୁହେଁ କି? ଇକ୍ମୋ ମେସିନ୍ ନାଁରେ ରାଜ୍ୟବାସୀଙ୍କୁ ଏ ଠକାମି କାହିଁକି? କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସଙ୍କ ସହ ବିଶ୍ୱଜିତ ଦାସ ଓ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆପଣ ଦେଖୁଛନ୍ତି ପ୍ରାଇମ ଓଡ଼ିଶା, ସମୟ ହେଉଛି ଆଉ ଏକ ବ୍ରେକ୍ ର। ପୁଣିଥରେ ସ୍ୱାଗତ। ଫାଭିପିରାଭିର ନକଲି, ଆଉ ଏକଥା ଡ୍ରଗ୍ସ କଣ୍ଟ୍ରୋଲର ସ୍ପଷ୍ଟ କରିବା ପରେ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। ସେପଟେ ଭିଟାମିନ୍ ସି, ଆଜିଥ୍ରୋମାଇସିନ୍ ପରି 9 ଔଷଧରେ ଭେଜାଲ ଥିବା ସନ୍ଦେହରେ ଏବେ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପକ୍ଷରୁ ଚଢ଼ାଉ ଜାରି ରହିଛି। ତେବେ ଏଠି ପ୍ରଶ୍ନ, ଏତେ ବଡ଼ ଘଟଣା ପରେ କାହିଁକି ଗିରଫ ହୋଇନାହାନ୍ତି ଔଷଧ ବ୍ୟବସାୟୀ? ଫାଭିପିରାଭିର ନକଲି ସ୍ପଷ୍ଟ କରିଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର। କଟକରୁ ଜବତ ହେବା ପରେ ରାଜ୍ୟର ରାଉରକେଲା, ସମ୍ବଲପୁର, ବଲାଙ୍ଗୀର ପରି ଜାଗାରେ ଚଢ଼ାଉ ହୋଇଛି। ଚଢ଼ାଉ ପରେ ଆସିଛି ଆହୁରି ସାଂଘାତିକ ତଥ୍ୟ। ଫାଭିପିରାଭିର ପରେ କରୋନାରେ ବହୁଳ ଭାବେ ବ୍ୟବହୃତ ହୋଇଥିବା ଆଜିଥ୍ରୋମାଇସିନ୍ ଓ ଭିଟାମିନ୍ ସି ପରି 9 ପ୍ରକାର ମେଡିସିନ୍ ନକଲି ଫାଭିପିରାଭିରର ପ୍ରସ୍ତୁତକର୍ତ୍ତା ମ୍ୟାକ୍ସ ରିଲିଫ୍ ହେଲ୍ଥ କେୟାର ଦ୍ୱାରା ପ୍ରସ୍ତୁତ ଏହି ସମସ୍ତ ମେଡିସିନ୍ ନକଲି ହେବା ନେଇ ସ୍ୱାସ୍ଥ୍ୟ ବିଭାଗ ସନ୍ଦେହ ପ୍ରକାଶ କରିଛି। ଏହାର ମାନେ କଟକର କେତୋଟି ପେଟିରେ ନୁହେଁ, ଜିଲ୍ଲା ସ୍ତରରୁ ନେଇ
ତଳ ପର୍ଯ୍ୟନ୍ତ ଲମ୍ବିଛି ଭେଜାଲ ମେଡିସିନର ବିଷ ଜାଲ। ପ୍ରଶ୍ନ ଉଠିଛି, ଜବତ ଫାବିଫିରାବିର ନକଲି ପ୍ରମାଣିତ ହେବା ପରେ କାହିଁକି ପୋଲିସର ହାତ ଖାଲି? ଖୋଦ ମନ୍ତ୍ରୀ କହିଥିଲେ ଦୋଷୀ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଲ୍ୟାବ୍ରୁ ଔଷଧ ନକଲି ହେବାର ପ୍ରମାଣ ମିଳିବା ପରେ ରାକେଟ୍ ପଛର ନାୟକଙ୍କ ପାଖରେ ପହଞ୍ଚିବାକୁ ଏତେ ସମୟ କାହିଁକି? ଖାଲି ଅଭିଯୁକ୍ତ ଶିବପ୍ରସାଦ ନୁହନ୍ତି, ତାଙ୍କ ଉପରେ ଓ ତଳେ ଲମ୍ବା ଧାଡ଼ି ବିନା ଏତେ ବଡ଼ ବିଷୟ ରାକେଟ୍ ଚାଲିବା ସମ୍ଭବ ନୁହେଁ। ଅଛନ୍ତି କି ନେପଥ୍ୟ ନାୟକ? କିଏ ସେ ନେପଥ୍ୟ ନାୟକ? କାହା ଛତ୍ରଛାୟା ତଳେ ରହିଛି ସେହି ବ୍ୟକ୍ତି? କାହିଁକି ତାଙ୍କୁ ଦିଆଯାଇଛି ସୁରକ୍ଷା? ନକଲି କରୋନା ଔଷଧ ଜବତ ଘଟଣାରେ ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ କହୁ କହୁ ଅନେକ କିଛି କହିଛନ୍ତି ଖୋଦ ଡ୍ରଗ୍ସ କଣ୍ଟ୍ରୋଲର ଅନନ୍ତା ଶଙ୍କର ଦାସ। କଟକରୁ ଆରମ୍ଭ ହୋଇଥିବା ଚେର ଅଧା ଓଡ଼ିଶାକୁ ଗ୍ରାସ କରିଛି ବୋଲି ସ୍ୱାସ୍ଥ୍ୟ ବିଭାଗ କହୁଛି। ଏହାର ଚେର କେତେ ଲମ୍ବା ତାହାକୁ ନେଇ ଉଠିଛି ପ୍ରଶ୍ନ। କଟକରୁ ବାହାରିଥିବା ଏହି ବିଷମଞ୍ଜି ଏବେ ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ରାଉରକେଲା, ବୌଦ୍ଧ, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାକୁ କବ୍ଜା କରିଥିବା ଚର୍ଚ୍ଚା। ଆଉ ଏହି ଘଟଣା ପରେ ଡ୍ରଗ୍ସ କଣ୍ଟ୍ରୋଲର ଚଢ଼ାଉ କରିଥିବା କଥା କହିଛନ୍ତି ହିମାଚଳ ପ୍ରଦେଶରୁ ଉତ୍ପାଦନ ହୋଇଥିବା ଏହି ନକଲି କରୋନା ଔଷଧର ଜାଲ ଚାରୋଟି ରାଜ୍ୟରେ ରହିଛି। ଆଉ ହିମାଚଳ ପ୍ରଦେଶର ମ୍ୟାକ୍ସ ରିଲିଫ୍ ହେଲ୍ଥ କେୟାର କମ୍ପାନୀ ଅଛି କି ନାହିଁ ତାର ଖୋଳତାଡ଼ ଜାରି ରହିଥିବା କଥା କହିଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର। ଗୋଟିଏ ସ୍ପୁରିୟସ୍ ଏପର୍ଯ୍ୟନ୍ତ ଆମେ ସିଜ୍ କରିଛୁ, ସେଇଟା ହେଲା ଫାବିପିରାଭିର। ବାକି ସେଇ କମ୍ପାନୀର ଆଉ ନଟ୍ ଗୋଟିଏ ଔଷଧ, ବିଭିନ୍ନ କିସମର ଔଷଧ, ସେଗୁଡ଼ାକୁ ସନ୍ଦେହରେ ଆମେ ଜବତ କରିଛୁ। ସେଗୁଡ଼ା ସବୁ ପରୀକ୍ଷା ପାଇଁ ପଠା ହେବ, ପରୀକ୍ଷା ରିପୋର୍ଟ ଆସିଲା ପରେ ଯାହା ଆକ୍ସନ ନିଆଯିବ। ପ୍ରାୟ 13-14 ଜିଲ୍ଲାରେ ରେଡ୍ କରା ସରିଲାଣି। ସେପଟେ ନକଲି କରୋନା ଔଷଧ ପରେ ଭେଜାଲ ଔଷଧକୁ ନେଇ ଉଠିଛି ପ୍ରଶ୍ନ। ଆଉ କଟକ ସହରରେ ଔଷଧ ବ୍ୟବସାୟ ନାଁରେ ଏପରି ଜାଲ କାରବାର ଚଳାଇଥିବା ବ୍ୟକ୍ତିଙ୍କୁ କାହିଁକି କରାଯାଇ ନାହିଁ ଗିରଫ? କାହିଁକି ତାଙ୍କ ବିରୋଧରେ ନିଆଯାଇ ନାହିଁ ଆକ୍ସନ? ଆଉ ତାଙ୍କୁ କିଏ ଦେଉଛି ସୁରକ୍ଷା? ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସେପଟେ ନକଲି ଔଷଧ କାରବାର ଘଟଣା ପଦାକୁ ଆସିବା ପରେ ଏହାକୁ ନେଇ ମୁହଁ ଖୋଲିଛନ୍ତି ଚିକିତ୍ସା ବିଶେଷଜ୍ଞ। ଆଉ ଏହା ଏକ ଧର୍ତ୍ତବ୍ୟ ଅପରାଧ ଓ ଚିନ୍ତାଜନକ ବିଷୟ ବୋଲି କହିଛନ୍ତି ବିଶେଷଜ୍ଞ। ଓଡ଼ିଶାରେ ଏଇଟା ପ୍ରଥମ ଘଟଣା। କୋଭିଡ୍ର ମୌକା ନେଇକି ଫାଇଦା ଉଠାଇବାକୁ ଲୋକମାନେ ଜୀବନ ସହିତ ବି ଖେଳୁନାହାନ୍ତି ଲୋକ, ତେଣୁକରି ଏହା ଗୋଟେ ବହୁତ ଖରାପ ଘଟଣା, ବହୁତ କ୍ରିମିନାଲ ଅଫେନ୍ସ ଯେ ଏହିପରି ଏମର୍ଜେନ୍ସି ଔଷଧରେ ଲୋକ ବି ଫେକ୍ ଔଷଧ ଷ୍ଟାର୍ଟ କରୁଛନ୍ତି। ଯେଉଁ ଲୋକକୁ ଲାଇଫ୍ ସେଭିଂ ଡ୍ରଗ୍ ହିସାବରେ ଫାବିପ୍ରାବି ଦିଆହେଉଛି, ତା ସହିତ ବି ସେମାନେ ଖେଳୁଛନ୍ତି। ପୂର୍ବରୁ ଏମିତି ରାକେଟ୍ର ପର୍ଦ୍ଦାଫାସ ହୋଇଛି। 2007 କଣ୍ଟାମାଞ୍ଜି, 2009 ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା, 2015 ଖୋର୍ଦ୍ଧା ଓ ପୁରୀରେ ବି ଜବତ ହୋଇଥିଲା ନକଲି ମେଡିସିନ୍। ଏବେ ମହାମାରୀ ସମୟରେ ଏପରି ନକଲି କାରବାରକୁ ନେଇ ସ୍ୱାସ୍ଥ୍ୟ ବିଭାଗର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନଚିହ୍ନ। କଟକରୁ ବିଶ୍ୱଜିତ ଦାସ, ଇମ୍ରାନ ଖାନ ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସମସ୍ତ ରହିଛି ପ୍ରାଇମ୍ ଓଡ଼ିଶା କେଟ୍ ରଖୁଛୁ, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।